ଏଇଟା ଦେଖନ୍ତୁ ଆମର ମେଣ୍ଟେନାନ୍ସ ରୁମ୍ଟା। ୟୁପିଏସ୍ ଅଛି ଏବଂ ଇନଭର୍ଟର ଅଛି, ତା ସାଙ୍ଗେ ବ୍ୟାଟେରୀ ଅଛି, ପ୍ଲସ୍ ମେନ୍ ପ୍ୟାନେଲ୍ ରୁମ୍ ଅଛି। ଏଠି ହେଉଛି କି ମେନ୍ ପ୍ୟାନେଲ୍ ଯେଉଁ ଟ୍ରାନ୍ସଫର୍ ଆସିଛି, ଟ୍ରାନ୍ସଫର୍ରୁ ମେନ୍ ପ୍ୟାନେଲ୍ରୁ ସବ୍ ପ୍ୟାନେଲ୍ରୁ ମେନ୍ ପ୍ୟାନେଲ୍ ଗୋଟେ ସବ୍ ଡିଷ୍ଟ୍ରିବ୍ୟୁସନ୍ ଏଠିକି ଆସିଛି ଫିଫ୍ଥ ଫ୍ଲୋର୍ଟା ଆମର ଗ୍ରାଉଣ୍ଡ ଆଉ ଫାର୍ଷ୍ଟ ଫ୍ଲୋର୍ ପାଇଁ ଡିଷ୍ଟ୍ରିବ୍ୟୁସନ୍ ଅଛି କଣ୍ଟ୍ରୋଲ୍। ତ ଏଇଠୁ ବନ୍ଦ କଲେ ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋର୍ରେ ବନ୍ଦ ହେବ। ଏବଂ ଇନଭର୍ଟର ଅଛି ଆମର ଫ୍ଲୋର୍ ମାନଙ୍କ ପାଇଁ, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ଫୋର୍ଥ ଫ୍ଲୋର୍। ଏବଂ ହିଲ୍ କ୍ୟାମେରା ପାଇଁ 2ଟା ୟୁପିଏସ୍ ଅଛି, ପ୍ଲସ୍ ସର୍ଭର୍ ପାଇଁ ଗୋଟେ ୟୁପିଏସ୍ ଅଛି। ଆଉ 6 KVA 2ଟା ହେଉଛି ସର୍ଭର୍, 10 KVA ହେଉଛି ଆମର